ବନ୍ଧୁଗଣ, ଆଜି ଗୋଟେ ଛୋଟ କଥା ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୁଁ ରଞ୍ଜନ, ଉଦୟ ଚ୍ୟାନେଲକୁ ସ୍ୱାଗତ। କଥାଟି ହେଲା, ଆପଣଙ୍କର କିଏ ବନ୍ଧୁ, କିଏ ମିତ୍ର, ଆପଣ କେମିତି ଜାଣିବେ? ଆପଣ ଜାଣିବାର ଗୋଟେ ସହଜ ଉପାୟ ହେଲା, ଆପଣଙ୍କ ବିଷୟରେ ଯେ କିଛି ଜାଣିନି ଆଉ ଆପଣ ଅନୁପସ୍ଥିତିରେ ସେ ଆସି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି। ଯେମିତିକି କଥାରେ ଅଛି, ଉତ୍ସବେ ଭେଷନ ଚୈବ ରାଜଦ୍ୱାରା ଶ୍ମଶାନ ଚ ଯତିଷ୍ଠତି ସବାନ୍ଧବ। ଏହି ସମୟରେ ଯିଏ ଆସି ଆପଣଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼ାଏ, ସେ ହିଁ ପ୍ରକୃତରେ ବନ୍ଧୁ ବା ମିତ୍ର। ଆଉ ଶତ୍ରୁ ବୋଲି କେମିତି ଜାଣିବେ? ସେ ହିଁ ଶତ୍ରୁ ଯିଏ ସତରେ ରହି ତୁରିତ ଭାବେ ଆପଣମାନଙ୍କ ପଛରେ ଛୁରୀ ମାରନ୍ତି। ସେ କିଏ ନା, ଆପଣ ଯାହାକୁ ଯେତେ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ସହଯୋଗ ତ କରିଛନ୍ତି, ସେ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି। ଆପଣ ଯଦି ଟିକେ ଆଗରେ ଅଛନ୍ତି, ସେ ଈର୍ଷାରେ ଜର୍ଜରିତ ହେଉଛି। ଆପଣ ଯେତେ ସାହାଯ୍ୟ କଲେ ମଧ୍ୟ ତା ମନରେ ଆହୁରି ମାନେ ଚାହିଁବା ରହିଛି। ସେ ଚାହିଁବାରେ ଯଦି ସାମାନ୍ୟ ଟିକେ ଉଣା ହେଇଗଲା, ତାହେଲେ ସେ ଶତ୍ରୁତା ଆଚରଣ କରେ। ଆଉ ପାଖରେ ଥାଇ ମଧ୍ୟ ସେହି ଶତ୍ରୁତା ଆଚରଣ କରେ, ଯେମିତିକି ସିଏ ଭାବେ ଇଏ କିଛି ଜାଣିପାରୁନି। କିନ୍ତୁ ଆପଣ ଜାଣିପାରିଲେ ବି କିଛି କରିପାରିବେ ନାହିଁ, କାରଣ ଆପଣ ତାଙ୍କ ପ୍ରତି ଯେଉଁଭଳି ବିଶ୍ୱାସ ଭରସା ଭାବ ସୃଷ୍ଟି ହେଇଛି, ସିଏ ହଠାତ୍ ଆପଣ ମନକୁ ପରିବର୍ତ୍ତନ କରିବନି ଯେ ଇଏ ମୋ ପାଇଁ ଏଭଳି କ୍ଷତି କରିଥିବ ବୋଲି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ ହିଁ ଆପଣମାନଙ୍କର ଶତ୍ରୁ, ଯିଏ ଆପଣ ପଛରେ ଅଛି, ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛି, ଯିଏ ସର୍ବଦା ଆପଣ ପାଖରେ ଥାଇ ଏହି କାମ କରେ, ଅନ୍ତର୍ଘାତୀ କାର୍ଯ୍ୟ ତାକୁ କହନ୍ତି, ସେ ହିଁ ପ୍ରକୃତରେ ଶତ୍ରୁ। ଶତ୍ରୁକୁ ଚିହ୍ନିବାକୁ ହେଲେ ଆପଣଙ୍କୁ ସେଇଭଳି ମାନସିକତା ରହିବା ଦରକାର। ତେଣୁକରି ଯେମିତି ହଠାତ୍ ଏସବୁ ଜିନିଷ ଜଣାପଡ଼େ ନାହିଁ, କାଳକ୍ରମେ ଆପଣ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେଇ ଯେଉଁ ଦୁର୍ଗମ ସମୟ ଆସେ, ସେହି ସମୟରେ ଶତ୍ରୁ ମିତ୍ରର ପରିଚୟ ମିଳିଥାଏ। କଥାଟା ମନେ ରଖନ୍ତୁ ବନ୍ଧୁଗଣ। ଯଦି ଭଲ ଲାଗିଥାଏ, ଆଗାମୀ ଭିଡ଼ିଓରେ ମୁଁ ଛୋଟ ଛୋଟ ଭିଡ଼ିଓ ନେଇ ଆସିବି ରଞ୍ଜନ। ଲାଇକ୍ ସେୟାର କରନ୍ତୁ, ଆଗକୁ ବଢ଼ିବାରେ ସହାୟକ ହେବ। ରହୁଛି, ନମସ୍କାର।